ମାଛରୁ ଭଲ ଦି ପଇସା ହଉଛି? ଭଲ ଦି ପଇସା ଯାହା ହଉଛି ଫାଇନାନ୍ସ ବାଲା ନେଇ ଯାଉଛନ୍ତି, ଆଉ ଯାହା ଅବଶ୍ୟ ମିଳୁଛି 10,000 ମିଳୁ ଯାହା ମିଳୁଛି ଦଉଛନ୍ତି, ସେଇଟା ନେଇକି ଆମେ ଚଳୁଛନ୍ତି। ଆଉ କ'ଣ କରିବା, ଆମେ ଗରିବ ଲୋକ ସାହାଯ୍ୟରେ ଚଳୁଛନ୍ତି, ଚାଷବାସ କରୁଛନ୍ତି, ଏଇଭଳିଆ କରିକି ଖଟି ଖଟିକି ଖାଉଛନ୍ତି। ରାସ୍ତା ପାଇଁ ଚାଲି ବୁଲି ପାରୁନାହାନ୍ତି, ଆମେ ପିଲା ଛୁଆ ପାଠ ପଢ଼ି ପାରୁନାହାନ୍ତି, ଆଉ କ'ଣ କରିବା, ଆମେ ଯାଇ ଚଳି ବୁଲି ପାରୁନାହାନ୍ତି, କୁଆଡ଼େ ଯାଇପାରୁନାହାନ୍ତି, ବର୍ଷା କାଳିଆ ହେଲେ ଆମେ ଚାଲି ବୁଲି ଯାଇପାରୁନାହାନ୍ତି। କି ଗୋଟେ ପେସେଣ୍ଟ ହେଲେ ଆମେ ଗୋଟେ ଝୁଲୁଣା କରିକି ନେଇ ଯାଉଛନ୍ତି, ପିଲା ଛୁଆ ପାଠ ପଢ଼ିଲାକୁ ଆମେ ମା ନେଇକି କାଖରେ ଜଙ୍କିକି ନେଇକି ଛୁଆଙ୍କୁ ପାଠ ପଢ଼ିବାକୁ ଛାଡ଼ୁଛନ୍ତି, କେଉଁଠି ପଡ଼ିଯିବ, ହାତ ଗୋଡ଼ ଭାଙ୍ଗିଯିବେ, ମା ବାପା କ'ଣ କରିବେ ନ କରିବେ, ସେଥିପାଇଁ ଆମେ ଏଇଭଳିଆ ଜଗିକି ବସିଛୁ, ଆଉ କ'ଣ କରିବା। ଏ ଗାଁକୁ ଆସିଲି, ଗୋଟେ ଜିନିଷ ଦେଖିଲି, ମୋତେ ଆଶ୍ଚର୍ଯ୍ୟ ଲାଗିଲା। ଯିଏ ବି କଥା କହୁଛି ଆଖିରୁ ଲୁହ ଝରି ପଡ଼ୁଛି। ଆଜ୍ଞା, ଆଖିରୁ ଲୁହ ଏମିତି ଝରେନି, ଯଦି ମନରେ କଷ୍ଟ ଅଛି ଆଉ ଏ କଷ୍ଟ ଯଦି ଲମ୍ବା ଦିନର, ଆଖିରୁ ନିହାତି ଭାବରେ ଆପଣଙ୍କର ଲୁହ ଆସିବ। ଭାଇନା ନମସ୍କାର, କ'ଣ କରୁଛନ୍ତି ସବୁ? ହଁ ବସିଛନ୍ତି, ଆଉ ମୋତେ ଯେବେ ଜାଗା ଦିଅନ୍ତୁ, ମୁଁ ବି ବସିବି। ମୁଁ ବସିଗଲେ ଭାଙ୍ଗିଯିବନି ତ? ନା ନା, ବସନ୍ତୁ ବସନ୍ତୁ ଆପଣ। ମଉସା କ'ଣ କର ତମେ ଗାଁରେ? ଆମେ ଚାଷ କରିବୁ, କ'ଣ କରିବୁ? କ'ଣ ଚାଷ କର? ଧାନ ଚାଷ କରିବୁ। ଧାନ ଚାଷ? ଆଉ ଧାନ ଚାଷ କେମିତି, ଭଲ ଚାଲିଛି ଚାଷ? ନା ଭଲ ଚାଲିଛି କ'ଣ, ପାଣି ତ ସର୍ଟ ହେଉଛି, ଧାନ ମରିଯାଉଛି, ତାପରେ ଧାନ ବି ବିକ୍ରି କରିବା ପାଇଁ ବି ବହୁତ ଯନ୍ତ୍ରଣା, ଏ ନବା ଆଣିବା ପାଇଁ ବି ପଥ ନାହିଁ। ଇନ୍ସୁରାନ୍ସ ତ ପାଉଥିବ ଧାନ ତମର ଇଏ ହେଲା ପରେ? ତା ବି ସୁଦ୍ଧା ହେଇପାରୁନି, ନେଲା ବେଳକୁ କିଏ କହୁଛନ୍ତି ହେଇ ତାର ନାହିଁ, ସିଏ ନାହିଁ, ପଇସା ଦିଏ, ଦୁନିଆ ରକମର କଥାବାର୍ତ୍ତା କରୁଛନ୍ତି, ପଇସା ଯିଏ ଦେଲା ତାର ହେଲା, ପଇସା ଯିଏ ନଦେଲା ତାର ହେଲାନି, ଏମିତି ସ୍ଥିତିରେ ଚାଲିଛି। ମଉସା ଆପଣ କ'ଣ କରନ୍ତି? ଜନ୍ମ ଏଇଠି। କେତେ ଥର ଭୋଟ ଦେଲେଣି ଆଜ୍ଞା? ଭୋଟ ବୋଧେ 15 ଥର ଖଣ୍ଡ ହେଇସାରିଲାଣି। 15 ଥର ଭୋଟ ଦେଲେଣି, ନେତା ମନ୍ତ୍ରୀଠୁ ଆରମ୍ଭ କରିକି ସରପଞ୍ଚ ୱାର୍ଡ଼ ମେମ୍ବର ପର୍ଯ୍ୟନ୍ତ ବାଛିଲେଣି, ଗାଁର କ'ଣ ଉନ୍ନତି ହେଇଛି? ନା ନା, କିଛି ଉନ୍ନତି ନାହିଁ, ରାସ୍ତାଘାଟ ତ କିଛି ହେଇପାରିଲାନି। ଆଉ ରାସ୍ତାକୁ ନେଇକି ମଉସା ସମସ୍ତଙ୍କ ମନରେ ଯନ୍ତ୍ରଣା, ସମସ୍ତେ କାନ୍ଦୁଛନ୍ତି ରାସ୍ତା କଥା କହିଲେ। ଚାଷ ଟାଇମ୍ର ଯିବା ଆସିବା ଭାରି କଷ୍ଟ, ବୁଝିଲ? ଧର ବିଲରୁ ଆସିବ ଖସଡ଼ା, ଯିଏ ମେଘ ଉଠଉଛି ଦୌଡ଼ିକି ଆସିବ, ଆସିପାରିବନି, କଚଡ଼ା ଖାଇବ। ଆଉ ଯେଉଁ ପ୍ରମୁଖ ସହର, ଯେଉଁ ରାସ୍ତା ଅଛି ମେନ୍ ରାସ୍ତାରୁ ତମ ଗାଁକୁ ଯେଉଁ ରାସ୍ତାଟା ଲାଗିଛି, ସେଟା ତ ପୁରା ଖାଲ ଖମା, କିଛି ଅବସ୍ଥା ନାହିଁ, ସବୁ ତ ଭାଙ୍ଗି ଭାଙ୍ଗି ଗଲାଣି। ସେ ଯେଉଁ କେବେ ହେଇଥିଲା ସେ ଢଳେଇ ଖଣ୍ଡେ ଅଳ୍ପ, ସେ ଗଲାଣି। ମଉସା ଭାଇନା, ଆପଣ ତ ଗାଁର ଯୁବପିଢ଼ି, ଗାଁରେ କେତେ ଥର ରାସ୍ତାଘାଟ ଢଳେଇ ହେଲାଣି କହିଲ? ଆପଣ ତ ଦେଖୁଛନ୍ତି ଏଇଠୁ ଆମର ଯେଉଁ ସାହିରୁ ତ ରାସ୍ତା ନାହିଁ କେବେ, ଦେଖୁଛନ୍ତି ମାଟି ରାସ୍ତା, ସେ ବି ଆମେ ଯାଇପାରୁନୁ କହୁଛେ। ଆଉ ଢଳେଇ ସେ ଯେଉଁଠି ଆମେ ଯେଉଁ ମତ ମାଧବ ଯେଉଁ ମୁଖ୍ୟ ରାସ୍ତାରୁ ଆସିଲେ, ସେଇଠି ଅଳ୍ପ ଢଳେଇ ହେଇଥିଲା, ସେ ଆମେ ଛୋଟ ଛୋଟ ହେଇଥିଲୁ, ଚତୁର୍ଥ ପଞ୍ଚମ ଶ୍ରେଣୀ ଯେତେବେଳେ ପଡ଼ିଥିଲୁ ସେବେ ହେଇଥିଲା। ଏବେ ତ ଦେଖୁଛନ୍ତି ଗାଡ଼ିକି ଚାଲିକି ଯିବା ଭଳିଆ ବି ସମ୍ଭବ ନୁହେଁ। ଆଉ ଏ ବିଷୟରେ ବି ଆମେ ପ୍ରଶାସନକୁ ଜଣେ ଜଣେ ତଳ ସ୍ତରରୁ କଲେକ୍ଟରଙ୍କୁ ମଧ୍ୟ ଆମେ ଜନଶୁଣାଣି, ଯେ ଆମର ପଞ୍ଚାୟତ ସମିତି ଚାନ୍ଦବାଲି 2 ଥର ବି ଜଣା ହେଲାଣି, 19/8/2022 ଥରେ ଦେଇଥିଲୁ, ସିଏ ବି ପ୍ରତିଶ୍ରୁତି ଦେଇଥିଲେ ହଁ ତମର 7 ଦିନ ଭିତରେ ଆସନ୍ତୁ, କିନ୍ତୁ ଆଜି ବିତିଗଲାଣି ବର୍ଷେ ଉପରେ ହେବାର, ପୁନର୍ବାର ଦିଆ ହେଇଥିଲା ଗତ ଜନଶୁଣାଣିରେ ଦେଇଥିଲୁ, ସିଏ ବି ଏପର୍ଯ୍ୟନ୍ତ କିଛି କାର୍ଯ୍ୟକାରୀ ହେଇନି। କାହିଁକି କାର୍ଯ୍ୟକାରୀ ହେଇପାରୁନି, କ'ଣ ପାଇଁ ଅସୁବିଧାଟା ରହୁଛି କେଉଁଠି, ଆମେ ତ ବୁଝିପାରୁନୁ। ଜନ ନା ଶୁଣୁଛନ୍ତି ଏଠି ଜନପ୍ରତିନିଧି ସମସ୍ତେ, କିନ୍ତୁ ଏ ବିଷୟରେ ଅବଗତ, କିନ୍ତୁ ହେଇପାରୁନି କିଛି, ନା ପ୍ରଶାସନ ଶୁଣୁଛି ନା ଜନପ୍ରତିନିଧି। ମା ମାନେ, ମାଉସୀ ମାନେ, ଭଉଣୀ ମାନେ ଯିଏ ବି କହୁଛି ଆଖିରେ ଲୁହ ବାହାରୁଛି ତାଙ୍କର, ସେମାନେ ତ ଯାଇପାରୁନାହାନ୍ତି ବର୍ଷା ଦିନ, ଏ ଖରା ଦିନ ଦେଖୁଛନ୍ତି ବିଲରେ ଯିବା ଆସିବା କରୁଛନ୍ତି, କିନ୍ତୁ ସରକାରଙ୍କର ବି ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ବି ଅଛି, ବି ହେଇପାରିବ, ସରକାରୀଙ୍କ ସ୍ତରରେ କୌଣସି ପ୍ରଚେଷ୍ଟା ନାହିଁ, ସରକାରଙ୍କ ସ୍ତରରେ କିଛି ବି ପ୍ରଚେଷ୍ଟା ନାହିଁ। ଆଜ୍ଞା ଶୁଣୁଥିଲେ, ସରକାରୀ ସ୍ତରରେ ପ୍ରଚେଷ୍ଟାର ଅଭାବ, ଯାହାଫଳରେ ଏ ଗାଁକୁ ରାସ୍ତା ହେଇପାରିଲା ନାହିଁ। ରାସ୍ତା ହୋଇ ନ ପାରିବାରେ ପିଲା ଛୁଆଠାରୁ ଆରମ୍ଭ କରିକି ସ୍କୁଲ ପାଠ ପଢ଼ିଯିବାଠୁ ଆରମ୍ଭ କରିକି ଯଦି କହିବା ହସ୍ପିଟାଲ ପର୍ଯ୍ୟନ୍ତ ସବୁ ସମସ୍ୟା ଏ ଗାଁ ଲୋକେ ଭୋଗୁଛନ୍ତି। ଆଉ ଏ ଭୋଗିବାର ଅନ୍ତ କେବେ ହେବ ତାହା ଆପଣମାନେ ଜାଣିଥିବେ, ଆଉ ସ୍ୱୟଂ ସରକାର ଜାଣିଥିବେ।